ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଇନଫୋ ଆଣ୍ଡ ଅପଡ଼େଟ୍ସକୁ। ଆଜିର ଭିଡ଼ିଓରେ ଆପଣଙ୍କୁ କହିବାକୁ ଯାଉଛି ଯେ ଉତ୍ତର ଆଫ୍ରିକାର ଏକ ଦେଶ ମରକୋରେ ଶୁକ୍ରବାର ରାତିରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇ ଏକ ବହୁତ ବଡ଼ ଦୁଃଖଦ ଘଟଣା ଘଟିଯାଇଛି। ଏହି ଭୂମିକମ୍ପରେ 2000ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ 1500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.2 ରହିଥିବା ବେଳେ ମରକୋର ଶାସକ ମହମ୍ମଦ ଅଲି ଦେଶର ସେନାକୁ ଉଦ୍ଧାର କାର୍ଯ୍ୟରେ ନିୟୋଜନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭୂମିକମ୍ପରେ ଦେଶର ଅନେକ ସହର ପ୍ରଭାବିତ ହୋଇଛି। ଅନେକ ଘରଦ୍ୱାର ଓ ଅଟ୍ଟାଳିକା ମାଟିରେ ମିଶିଯାଇଛି। ତେବେ ଅଲ୍ ହୌଜ ପ୍ରଦେଶ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଆମେରିକା ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର କହିବା ଅନୁସାରେ, ଭୂମିକମ୍ପର କେନ୍ଦ୍ରସ୍ଥଳ ଇଗଲ୍ ହିଲ୍ ରହିଥିବା ବେଳେ ପ୍ରାଥମିକ ଭାବେ ଏହାର ତୀବ୍ରତା 6.8 ରହିଥିଲା। ଭୂପୃଷ୍ଠଠାରୁ ଏହା 18 କିମି ଗଭୀରରେ ଏହା ସୃଷ୍ଟି ହୋଇ ଭୂମିକମ୍ପ ପରେ ଏହାର କମ୍ପନ ପ୍ରଭାବ କିଛି ସେକେଣ୍ଡ ପାଇଁ, ପାଖାପାଖି 20 ସେକେଣ୍ଡ ପାଇଁ ଅନୁଭୂତ ହୋଇଥିଲା। ଏପରିକି ପ୍ରଥମ ଭୂମିକମ୍ପର 19 ମିନିଟ୍ ପରେ 4.9 ତୀବ୍ରତାର ଆଉ ଏକ କମ୍ପନ ମଧ୍ୟ ସୃଷ୍ଟି ହୋଇଥିଲା, ଯାହାର ପ୍ରଭାବରେ ବହୁତ କ୍ଷୟକ୍ଷତି ହୋଇଛି। ମରକୋରେ ଥିବା କେତେକ ପୁରୁଣା କୋଠା ଏବଂ ଜାତିସଂଘର ମାନ୍ୟତାପ୍ରାପ୍ତ ଐତିହ୍ୟସ୍ଥଳ ମଧ୍ୟ ଭୂମିକମ୍ପରେ ଧ୍ୱଂସ ହୋଇଯାଇଛି। ଏହି ଭୂମିକମ୍ପକୁ ନେଇ ଭାରତ ଅଧ୍ୟକ୍ଷତାରେ ଚାଲିଥିବା ଜି-20 ସମ୍ମିଳନୀରେ ବିଶ୍ୱ ନେତା ଶୋକ ପ୍ରକାଶ କରିଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ଟ୍ୱିଟ୍ ଯୋଗେ ନିଜର ଦୁଃଖ ପ୍ରକାଶ କରିବା ସହ ମରକୋକୁ ସବୁ ପ୍ରକାର ସୁବିଧା ଦେବା ପାଇଁ ଆଶ୍ୱସ୍ତି ଦେଇଛନ୍ତି। ସମ୍ମିଳନୀ ଆରମ୍ଭରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘଟଣା ପାଇଁ ବିଶ୍ୱ ନେତାଙ୍କ ସମ୍ମୁଖରେ ଦୁଃଖ ପ୍ରକାଶ କରିଥିଲେ। ସେହିପରି ଅନ୍ୟ ବିଶ୍ୱ ନେତାମାନେ ଏହି ଘଟଣାର ଶୋକ ପ୍ରକାଶ କରିବା ସହ ଉଦ୍ଧାର ଓ ରିଲିଫ କାର୍ଯ୍ୟ ପାଇଁ ସହାୟତା ହାତ ବଢ଼ାଇଛନ୍ତି। ଏହା ପୂର୍ବରୁ ମୋରକୋରେ 1960 ମସିହାରେ ଏକ ବୃହତ ଭୂମିକମ୍ପ ହୋଇଥିଲା, ଯେଉଁଥିରେ 15,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ମୋରକୋର ସହାୟତା ପାଇଁ ପ୍ରେସିଡେଣ୍ଟ ଜୋ ବାଇଡେନଙ୍କ ସମେତ ତୁର୍କୀ, ଫ୍ରାନ୍ସ, ଜର୍ମାନୀ ଏବଂ ଇସ୍ରାଏଲ ଆଦି ଦେଶ ସହାୟତାର ହାତ ବଢ଼ାଇଛନ୍ତି। ଏହି ଦୁଃଖଦ ଘଟଣା ପାଇଁ ପ୍ୟାରିସର ଆଇଫେଲ୍ ଟାୱାରକୁ ଏକ ଦିନ ପାଇଁ ଅନ୍ଧକାରମୟ ରଖାଯାଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିବା ପାଇଁ ଅନୁରୋଧ।